ତାଙ୍କର ମୋର ସମ୍ପର୍କ ଅଲଗା। ସିଏ ମୋତେ ସବୁବେଳେ ଯେତେବେଳେ ବି ଦେଖନ୍ତି, ଆରେ ବେଟା କେମିତି ଅଛୁ କେମିତି ଅଛୁ, ମୁଁ କୁହେ ଆଜ୍ଞା ଡାଡ଼ି ମୁଁ ଭଲ ଅଛି ଭଲ ଅଛି। ଏ ଜିନିଷଟା ଆଉ କେହି କହିବେନି କି ମୁଁ ବି ଆଉ ଡାଡ଼ି ଡାକିପାରିବି ବି ନାହିଁ। କହିବି କହିବାକୁ ପାଟିରେ କଥା ହିଁ ନାହିଁ। ବହୁତ ବଡ଼ ଲସ୍, ଏ ଲସ୍ ଫୁଲଫିଲ୍ କେହି ବି କରିପାରିବେନି କି ହେବ ବି ନାହିଁ। କାହିଁକିନା ତାଙ୍କ ସହିତ ଆମେ ସମସ୍ତେ ଯେତିକି କ୍ଲୋଜ୍ ଆଉ କେହି ସେତିକି ନୁହନ୍ତି। ଆମର ଟୋଟାଲ୍ ଆମ ପରିବାର ଜଣେ ପୁରୁଖା ଲୋକ, ଗୋଟେ ଏମିତି ଜଣେ ଅଭିନେତା, ଅଭିନେତା ତ ପଛ କଥା, କିନ୍ତୁ ମଣିଷ ଜଣେ ବହୁତ ଭଲ ମଣିଷ ଥିଲେ। ତାଙ୍କ ଭଳିଆ ମଣିଷ ମିଳିବେ ବି ନାହିଁ। ଆଉ ସବୁବେଳେ ତାଙ୍କର ମୋର ସମ୍ପର୍କ ଅଲଗା। ସିଏ ମୋତେ ସବୁବେଳେ ଯେତେବେଳେ ବି ଦେଖନ୍ତି, ଆରେ ବେଟା କେମିତି ଅଛୁ କେମିତି ଅଛୁ, ମୁଁ କୁହେ ଆଜ୍ଞା ଡାଡ଼ି ମୁଁ ଭଲ ଅଛି ଭଲ ଅଛି। ଏ ଜିନିଷଟା ଆଉ କେହି କହିବେନି କି ମୁଁ ବି ଆଉ ଡାଡ଼ି ଡାକିପାରିବି ବି ନାହିଁ। ସିଏ ସବୁଥିରେ ଯାହା ବି କ୍ୟାରେକ୍ଟର କରନ୍ତି, ତାହେ ବାପା ହଉ କି ଭାଇ ହଉ କି ଗୋଟେ ଭିଲିଆନ୍ ହଉ କି ଗୋଟେ କମେଡ଼ିଆନ୍ ବି ହଉ, ସେ ସବୁଥିରେ ଏମିତି ଭାବରେ ନିଖୁଣ ଭାବରେ ସେ ଅଭିନୟ କରୁଥିଲେ। ଆଉ ସେ କ୍ୟାରେକ୍ଟର ଭିତରେ ଏମିତି ପଶି ହେଉଥିଲେ, ମାନେ ଆମେ ଆର୍ଟିଷ୍ଟ ମାନେ ହେଇକି ବି ଆମେ ଯେତିକି ହସୁ, ଇଭିନ୍ କି ଯେଉଁ ବାହାର ଲୋକ ଯେଉଁମାନେ ବି ଦେଖୁ ବି ଥିବେ, ସେମାନେ ବି ବହୁତ ମାତ୍ରାରେ ହସନ୍ତି। ସ୍ମୃତି କହିବାକୁ ଗଲେ ରାତି ପାହିଯିବ, ଯେତିକି ସ୍ମୃତି ଆମର ତାଙ୍କ ସହିତ ଅଛି। ସେ ଏମିତି ଗୋଟେ ସ୍ମୃତି, ଗୋଟେ ଜାଗାରେ ଆମେ ବସିଥିଲୁ, ମୁଁ କିଛି ନାହିଁ, ସେ ବସିଥିଲେ, ମୁଁ ଖାଲି ଗଲି ଏମିତି ଖୁସିରେ ତାଙ୍କ କାନ୍ଧକୁ ଚିପି ଦେଇଥିଲି। ତ ସେଇ ସମୟରେ ସେ ଟିକିଏ ଏମିତି ଆଖି ବନ୍ଦ କରିଦେଇଥିଲେ, ହେଲା ବେଟା କୁଆଡ଼େ କେତେ ବଢ଼ିଆ ହସୁଛୁ ରେ। ତ ଯେତେବେଳେ ବି ବାହାରକୁ ଆମେ ଯାଉ, ସେତେବେଳେ ଜାଣନ୍ତି ମୁଁ ବି ଯାଇଥାଏ, ତ ତାଙ୍କର ରୁମ୍ ଅଲଗା ଥାଏ, ମୋ ରୁମ୍ ଅଲଗା ଥାଏ, ସିଏ ମୋତେ ରୁମ୍କୁ ଡାକିବେ ଯେ ବେଟା ଟିକିଏ ଆସି ମୋତେ ଟିକିଏ ଜାକିଦେବୁ, ମୋ ଦେହ ହାତ ଟିକିଏ ପେନ୍ ହେଉଛି, ମୁଁ ଶୋଇପଡ଼ିବି। ମୁଁ ଜାକିଦିଏ, ସେ ଶୋଇପଡ଼ନ୍ତି। ସେ ଜିନିଷଟା ମୁଁ